ହେ ମୋର ଜଗନ୍ନାଥ ପ୍ରେମୀ ଆଧ୍ୟାତ୍ମିକ ମହଦାତ୍ମନ, ଆସନ୍ତୁ ଆମର ଏହି ଜଗା ଭାବାମୃତ ଚ୍ୟାନେଲରେ ପଣ୍ଡିତ ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ସହିତ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶ୍ରବଣ କରିବା। ଶ୍ରୀଯୁକ୍ତ ମିଶ୍ର ମହୋଦୟ, ପ୍ରଣାମ। ଏବେ ଆତ୍ମାର ଆଗମନ ଓ ପ୍ରସ୍ଥାନ ସମ୍ବନ୍ଧରେ କିଛି ଜିଜ୍ଞାସା କରୁଛି। ଏ ସମ୍ବନ୍ଧରେ କିଛି କହିବେ କି? ଗୋଟେ ଭଗବାନ ପାଖରୁ ଜୀବନଟା ସଂସାରକୁ ଆସେ, ସଂସାର କରେ, ପୁଣି ସେଠିକି ଫେରିଯାଏ। ସେ ଫେରିଗଲା ପରେ ଭାବେ, ମୁଁ ଯେଉଁ ଲକ୍ଷ୍ୟ ନେଇ ଆସିଥିଲି କେତେ ପାଇଲି, କେମିତି ଚଳିଲି, ପୁଣି କ'ଣ ନେଇକିରି ଗଲି। ସେ ଗୋଟେ ଶିଆଳ ଥିଲା। ଶିଆଳଟି 8-10 ଦିନ ଧରି କିଛି ଖାଇବାକୁ ପାଇଲାନି। ଭୋକ ବିକଳ, ରାତିରେ ବୁଲେ, ବହୁତ ଆଡ଼େ କିଛି ପାଇନି। ଦିନରେ ଗାତ ଭିତରେ ଲୁଚେ। ଭାରି ବିକଳ ହେଲା। ଦିନେ ଭଗବାନ ପ୍ରାର୍ଥନା କଲା, କେଉଁଠି ଗୋଟେ କିଛି ଖାଇବାକୁ ମାନେ ମିଳିବ, ନହେଲେ ପ୍ରାଣଟା ଛାଡ଼ିଯିବ। ସେ ଯାହା ଚାଲୁ ଚାଲୁ ବହୁତ ବାଟ ଚାଲିଲା, ଦେଖିଲା ଗୋଟେ ସୁନ୍ଦର ବଗିଚା। ବଗିଚାରେ ସେ ଯେଠୁ ଚାରିପଟ ଯାକ ବୁଲିଲା, ଦେଖିଲା ଏତେ ସୁନ୍ଦର ଭାବରେ ବାଡ଼ ଦିଆ ହେଇଛି, ତା ସହଜରେ ଗଳିବା ସମ୍ଭବ ନୁହଁ। କିନ୍ତୁ ବଗିଚା ଭିତରେ ବହୁତ ପ୍ରକାରର ଫଳ ପାଚିକିରି ଅଛି ଏବଂ ତାର ବାସ୍ନା ବି ଆସୁଛି, ଗଲେ ବହୁତ ଖାଇବାକୁ ମିଳିବ, ଏଇଟା ସେ ନିଶ୍ଚିତ ହେଲା। ସେସବୁ ସେ ତଳେ ବହୁତ କଷ୍ଟ କରି ରାମ୍ପିକିରି ଗୋଟେ ଗାଢ଼ କରି ବହୁ କଷ୍ଟ କରି ତା ଭିତରେ ପଶିଲା। ତା ଦେହ ହାତ ଖଣ୍ଡିଆ ଖଣ୍ଡା ହେଇଗଲା। ପଶିଗଲା ଭିତରେ, ବହୁତ ଦିନ ଧରି ଖାଇନଥିଲା, ତେଣୁ ସେ ଖୋଜିଲା କ'ଣ କେଉଁଠି ଖାଇବାକୁ। ଦେଖିଲା ପାଚିଲା ଅମୃତଭଣ୍ଡା ଅଛି, ମାନେ ଇଏ ଅଛି, କଦଳୀ ଅଛି, ପଣସ ଅଛି, ବିଭିନ୍ନ ପ୍ରକାର ଫଳ ଫୁଲ ଯେଉଁଗୁଡ଼ାକ କି ଖାଆନ୍ତି, ବିଲୁଆ ଶିଆଳ ଖାଆନ୍ତି। ସେ ଖାଇଲା। ଶିଆଳ ଖାଇକିରି 2-3 ମାସ ତା ଭିତରେ ରହିଗଲା। ରହିଗଲା ପରେ ତା ଦେହ ବି ବେଶ ସ୍ଥୂଳ ହେଇଗଲା, ହୃଷ୍ଟପୁଷ୍ଟ ହେଇଗଲା। ତାପରେ ତାର ଖାଲି ଘର କଥା ମନେ ପଡ଼ିଲା। ମୋର ପିଲାମାନେ, ମୋର ଭାଇ ଭଉଣୀ ଥିଲେ, ମୋ ବାପା ଥିଲେ, ମୋ ସାଙ୍ଗସାଥି ଯିଏ ଥିଲେ, ତାଙ୍କୁ ଆଉ କାହାକୁ ବି ଦେଖିବାକୁ ପାଉନି, ଏଠି ତ ଏକୁଟିଆ ରହିଛି। ତେଣୁ ସେ ତାଙ୍କୁ ଝୁରିଗଲା। କହିଲା, ନା, ମୁଁ ଆଉ ଏଠି ରହିବିନି, ଯାହା ରହିଗଲେ ଏଥର ବାହାରିଯିବ। କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ପୂର୍ବ ଥର ଥର ସେ ଯେତେବେଳେ ମୋଟା ସୋଟା ହେଇଯାଇଛି, ଆଉ ବାହାରି ପାରିଲାନି। କ'ଣ କରିବ? ସେ ଭାବିଲା, ପୁଣି ଉପାସ ରହିଗଲେ କିଛି ଦିନ ତ ଝଡ଼ିଗଲେ ବାହାରକୁ ରହିବ। 10 ଦିନ କାଳ ଆଉ କିଛି ଖାଇଲାନି ପିଇଲାନି, ସେମିତି ପଡ଼ି ରହିଲା। ପଡ଼ି ପଡ଼ି କିଛି ଝଡ଼ିଗଲା। ଯାହା ଫଳା କରିକି ସେ ଯେଉଁଠି ଯେଉଁ ବାଟ ଯାଇଥିଲା, ସେଠି ବହୁତ ଚେଷ୍ଟା କରିକି ଘୁଷୁରି ଘୁଷୁରି ବାଟି ଚାଲି ତା ଭିତରେ କ'ଣ ହେଲେ ବାହାରକୁ ପଳେଇ ଆସିଲା। ପଳେଇ ଆସିଲା ପରେ ସେଠି ଭାବିଲା, ମୁଁ ଭୋକ ଉପାସରେ ଥିଲି, ସୁଖ ପାଇଁ ସଂସାରକୁ ଯାଇଥିଲି, ତା ଭିତରେ ଖାଇ ପିଇକିରି ବେଶ ରହିଲି, ବେଶ ବି ରହିପାରିଥାନ୍ତି, କିନ୍ତୁ ପୁଣି ପଳେଇ ଆସିଲି, ଏକଥା ମନେ ପଡ଼ିଲା। ମୁଁ କିନ୍ତୁ ପାଇଲି କ'ଣ? ଏତେ କଷ୍ଟ କରି ଯେଉଁ ଯାଇଥିଲି, ପୁଣି ତ କିଛି ଦିନ ସେଠି ରହିକିରି ପଳେଇ ଆସିଲି, ମୁଁ ଯେଉଁ ସମୟଟା କେମିତି କଟେଇଲି, ପାଇଲି କ'ଣ? ଭଗବାନଙ୍କ ପାଖରୁ ଜୀବ ସଂସାରକୁ ଆସେ, ସଂସାର ତାକୁ ସୁନ୍ଦର ଦେଖାଯାଏ, ସେ ସଂସାର ମୋହଗ୍ରସ୍ତ ହେଇକିରି ସଂସାରକୁ ପଳେଇ ଆସେ। କିନ୍ତୁ ଭଗବାନ କହୁଛନ୍ତି, ମାମ ବେତ୍ତ ପୁନର୍ଜନ୍ମ ଦୁଃଖାଳୟ ଶାଶ୍ୱତମ। ମୋର ପୁନର୍ଜନ୍ମ ଦରକାର ନାହିଁ। କାହିଁକି ନା ଏଇଟା ଅଶାଶ୍ୱତ, ଅର୍ଥାତ୍ ଚିରନ୍ତନ ନୁହେଁ, ଶାଶ୍ୱତ ନୁହେଁ, ସବୁଦିନ ନୁହେଁ, କ୍ଷଣସ୍ଥାୟୀ ଯେଉଁଟା କହୁଛନ୍ତି ହେଇକି ଯାଏ। ବିବେକାନନ୍ଦ ଏ ବିଷୟରେ ଗୋଟେ ଭଲ ସୁନ୍ଦର କାହାଣୀଟେ କହିଥିଲେ। କହିଲେ, ଗୋଟେ ଚୌକିଦାର ରାତିରେ ସେ ବୁଲୁଛି। ବୁଲୁ ବୁଲୁ ଶୀତ ରାତି, ତାକୁ ଭାରି ଜାଡ଼ ହେଉଛି। ରାତି 1-2ଟା ହେଇଗଲା, ପ୍ରବଳ ଜାଡ଼ ବଢ଼ିଲା। ଜାଡ଼ ତାର ହାଡ଼ ଥରା ଶୀତ ଥରି ଯାଉଛି। ସେ କହିଲା, ଏ ଶୀତରେ ମୁଁ କେମିତି ଆଉ 2-3 ଘଣ୍ଟା ପୁରାଇଦେବି? ତେଣୁ ଟିକେ ପିକା ଯଦି ଟାଣି ଦିଅନ୍ତି, ଦେହଟା ତେଜିଆନ ହେଇଗଲେ, ତେଜ ହେଇଗଲେ ମୁଁ 2-3 ଘଣ୍ଟା ବୁଲିକି ଘୋଡ଼ା ଗାଡ଼ି ଯାହା ଚଳେଇଦେବି, ରାତି ପାହିଯିବ। ପିକା ତ ଅଛି, କିନ୍ତୁ ନାହିଁ ତା ପାଖରେ ମାଚିସ୍। ସେଠୁ ଗୋଟେ ଲୋକର ଘର କବାଟ ବାଡ଼େଇଲା। ରାତି 2ଟା। ସେ ଲୋକ କହିଲେ, କିଏ ଏତେ ରାତିରେ ଡାକୁଛ? ନା, ମୁଁ ଚୌକିଦାର ଡାକୁଛି, ଡରିବାର କିଛି ନାହିଁ। କାହିଁକି ଡାକୁଛ, କ'ଣ ହେଇଛି? ନା, ମୋର ଟିକେ ପିକା ଟାଣିବାକୁ ମାଚିସ୍ ଦରକାର, ଟିକେ ମାଚିସ୍ ଦେବ। ସେ ଲୋକ ଏତେ ରାତିରେ ଉଠିବାକୁ ଚାହିଁଲେନି। ସେ କହିଲେ, ଭାଇ, ମାଚିସ୍ଟା ଆମର ସରିଯାଇଛି, ଆଉ ପଡ଼ିଶା ଘରୁ ମାଗିନିଅ। ସେ ତାର ପଡ଼ିଶା ଘର କବାଟ ବାଡ଼େଇଲା। ସେମାନେ ରାତିରେ ବି ଉଠିବାକୁ ଆଉ ଶୀତ ରାତିରେ ବାହାରକୁ ଇଚ୍ଛା କଲେନି। ସେମାନେ ବି ସେଇଆ ଉତ୍ତର ଦେଲେ। ଏମିତି 4-5ଟା ଘର ବାଡ଼େଇକିରି ନିରାଶ ହେବା ପରେ ଭାବିଲା, କହିଲା ଏଠୁ 2 କିଲୋମିଟର ବାଟ ହେବ ଆମ ଜମିଦାରଙ୍କର କଚେରୀ ଘର, ସେଠି ନିହାତି ତାଙ୍କର ଖମାରିଆ ଥିବ, ଖମାରିଆ ଥିବ, ତାକୁ ସେ ନିହାତି ଜାଗ୍ରତ ହେଇ ବସିଥିବ, କାହିଁକିନା ଜମିଦାରଙ୍କ ଧାନ ଚାଉଳ ସବୁ ସେଠି ଅଛି, ତାକୁ ମାଗିଲେ ମୋର ମିଳିଯିବ। ଏ ସେଠି ଚାଲି ଚାଲି ସେଠି ଗଲା, ଯାଇକିରି ପହଞ୍ଚିଲା, କହିଲା ଖମାରିଆ ଭାଇ ଅଛ ନା, କିଏ ଏତେ ରାତି ଡାକୁଛ? ନା ମୁଁ ଚୌକିଦାର। ନା କ'ଣ ହେଲା, କାହିଁ ଚୌକିଦାର, କ'ଣ ଅସୁବିଧା ହେଇଛି କି ଆଡ଼େ? ନା ଭାଇ ଅସୁବିଧା ନାହିଁ ଯେ, ଶୀତ ରାତିରେ ମୋର ହାଡ଼ ଧରିଯାଉଛି ଏଇ ଜାଗାରେ, ଭାବିକି ଟିକେ ପିଙ୍କା ଟାଣିଦେଲେ ଆଉ ହେଲା କୁହାଇଦେବି, କିନ୍ତୁ ଦୁର୍ଭାଗ୍ୟକୁ ମୁଁ ଯାହା ଘରେ କାହିଁକି କବାଟ ବାଢ଼େଇକି ମାଗୁଛି ଟିକେ ମାଚିସଟା ଦିଅ, କେହି ଆଉ ଉଠୁନାହାନ୍ତି ରାତିରେ ଶୀତ ଭୟରେ, ମୁଁ ସେଠୁ ନିରାଶ ହେଇକି ତୁମ ପାଖକୁ ଆସିଲି। ନା କ'ଣ ସେଇ ମାଚିସଟା ପାଇଁ ତୁମେ ଏତେ କଷ୍ଟ କରି ଏତେ ବାଟ ଆସିଲ? ନା ହଁ। ନା ମାଚିସଟା କ'ଣ ନିହାତି ଦରକାର? ନା ନହେଲେ ପିକା ଟାଣିବି କେମିତି? ନା ରେ ଭାଇ, ତୁମ ହାତରେ ତ ଲଣ୍ଠନଟେ ଧରିଛ, ଲଣ୍ଠନ ଜଳୁଛି, ସେଥିରେ ତ ନିଆଁ ଅଛି, ଠେଙ୍ଗାଟେ ଧରିଛ, ଆଉ ଲଣ୍ଠନ ଭିତରେ ତ ନିଆଁ ଅଛି, ପୁଣି ମାଚିସ୍ ପାଇଁ ଏତେ ଘର କବାଟ ବାଡ଼େଇବାର କ'ଣ ଆବଶ୍ୟକତା ପଡ଼ିଲା? ସେ କହିଲା ଭାଇ ମୋର ତ ଭୁଲ ହେଇଗଲା, ତେଣୁ ମାଚିସଟା ଯେଉଁ କାମରେ ଲାଗିଥାନ୍ତା, ଲଣ୍ଠନରେ ନିଆଁ ଅଛି, ଲଣ୍ଠନଟା ଜଳୁଛି ନା ରାତିରେ। ମଣିଷ ଏଇଭଳି ଭୁଲ କରେ, ତା ପାଖରେ ଆତ୍ମସ୍ୱରୂପ ଭଗବାନ ଥିଲେ ମଧ୍ୟ ସେ ମଠ ମନ୍ଦିର ଗିର୍ଜା ମସଜିଦ ଘୁରି ବୁଲେ, ତା ଭିତରେ ସାମ୍ପ୍ରଦାୟିକତା ସୃଷ୍ଟି କରେ, ଧର୍ମ ଧର୍ମ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଦଳାଦଳି ବାଡ଼ିଆ ପିଟା ବିଭିନ୍ନ ପ୍ରକାର ଗଣ୍ଡଗୋଳର ସୂତ୍ରପାତ ହୁଏ। ଏମିତିକି ସେ ଧର୍ମ ନାଁରେ ଭଗବାନ ଠାରୁ ଦୂରେଇ ଯାଏ। ନିଆଁଟା ହାତରେ ଧରିକିରି ତା ହୃଦୟରେ ଭଗବାନ ଥିଲେ ମଧ୍ୟ ସିଏ ମଠ ମନ୍ଦିର କଳି ମାଲି ମକଦ୍ଦମା ଭିତରେ ଜଡ଼ିତ ହେଇଯାଏ, ତାଠାରୁ ଭଗବାନ ବହୁତ ଦୂରରେ ପଳେଇଯାଆନ୍ତି। ବିବେକାନନ୍ଦ ଏ ଗପ। ତେଣୁ ସଂସାରରେ ଆମେ ସେ ଭଗବାନ କହୁଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଭ୍ରାମୟନ୍ତି ସର୍ବଭୂତାନି ଯନ୍ତ୍ରାଧାନି ମାୟା, ମାୟା ରୂପକ ଯନ୍ତ୍ରରେ ଆରୂଢ଼ ହେଇ ସମସ୍ତେ ମଠ ମନ୍ଦିର ମସଜିଦ ବାବା କେଉଁଠି ଅଛନ୍ତି, କେଉଁଠି ଚେଲା ଅଛନ୍ତି, କେଉଁଠି ସାଧୁ ଖୋଜି ବୁଲନ୍ତି, କିନ୍ତୁ ନିଜର ଭଗବାନ ନିଜ ହୃଦୟ ଭିତରେ ଅଛନ୍ତି ସେ କଥା ସେ କଥା ସେ ବିଶ୍ୱାସ କରିପାରନ୍ତିନି।